ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ନିଶ୍ଚିନ୍ତ ଭଲରେ ଥିବେ। ମୁଁ ଜଣେ ଗୃହିଣୀ। ସବୁଦିନ ଭଳି ସକାଳ କାମ ଯାହା ଥିଲା ସବୁ ସାରିଦେଲୁ। ପୋଛାପୋଛି ଧୁଆଧୁଇ ଏବେ ରେଡ଼ି। ଏବେ ମନ୍ଦିର ପାଇଁ ଆମେ ଏବେ ବାହାରିଗଲୁ। ବାହାରେ କିନ୍ତୁ ଝିପିଝିପି ବର୍ଷା ହେଉଥିଲା। ବର୍ଷା ପାଇଁ ବାହାର ପାଗଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଚାରିଆଡ଼େ ଖାଲି ସବୁଜ ସବୁଜ। ବାଟ ସାଇଡ଼ରେ କେତେ ଅରଖ ଫୁଲ ହୋଇଛି। ଆମେ କିନ୍ତୁ ଧଳା ଅରଖ ଖୋଜୁଥିଲୁ, କିନ୍ତୁ ସେଇଟା ଆମକୁ ମିଳିଲାନି। ସେଥିପାଇଁ ଏଥିରୁ କିଛି ଛିଣ୍ଡାଇ ନେଇଗଲୁ। ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ଏ ବର୍ଷା ପାଗରେ ରାସ୍ତା କ'ଣ ହେଇଛି, କାଦୁଅରେ ଭର୍ତ୍ତି। ସାଇଡ଼ରେ ଘାସ ଉପରେ ଚଢ଼ି ଚଢ଼ି ମନ୍ଦିରକୁ ଚାଲିଗଲୁ। ଆମ ଗାଁ ମନ୍ଦିର କେତେ ସୁନ୍ଦର ଲାଗୁଛି ନା। ତା ଚାରିପାଖ ପରିବେଶ ବି ବହୁତ ବଢ଼ିଆ ଲାଗୁଛି। ଏବେ ନାନା ଦୀପ ସଜାଡ଼ି ଦେଲେ। ଆମେ ଦୀପ ଲଗାଇ ଭୋଗ କଲି। କିଛି ସମୟ ସେଠାରେ ବସିଲୁ। ମନ୍ଦିର ଭିତରେ କି ଶାନ୍ତି ଲାଗୁଥିଲା। ସେଠି ଫୁଲ ଗୁନ୍ଥା ବି ଚାଲିଥିଲା। କିଛି ସମୟ ବସିଲା ପରେ ମୁଁ ଉଠି ଚାରିପଟ ବୁଲି ଦେଖୁଥିଲି। ଏ ପାଗକୁ ମନ୍ଦିର ବୁଲା କି ଶାନ୍ତି। ଚାରିପଟ ଦେଖିଲେ ଜମା ଆସିବାକୁ ହିଁ ଇଚ୍ଛା ହେଉନଥିଲା। ଆମ ମନ୍ଦିରଟି ନଈ କୂଳରେ ଅବସ୍ଥିତ। ସେଥିପାଇଁ ଚାରିପଟ ଆହୁରି ବେଶୀ ସୁନ୍ଦର ଦେଖାଯାଉଥିଲା। ଘରକୁ ତ ଆସିବାକୁ ଜମା ଇଚ୍ଛା ହେଉନଥିଲା। ହେଲେ କ'ଣ କରିବା, ଯେହେତୁ ଆମେ ଜଣେ ଗୃହିଣୀ, ଘରେ ସବୁ କାମ ବାକି ପଡ଼ିଛି। ଯେମିତି କାଦୁଅରେ ଗଲୁ ସେମିତି କାଦୁଅରେ ପୁଣି ଘରକୁ ଫେରି ଆସିଲୁ। ଆଜି ସଂକ୍ରାନ୍ତି ପାଇଁ କାଲିଠୁ ମଟର ପକାଇଥିଲି ପାଣିରେ। ପିଠା ମଟର ତରକାରୀ ହେବ ବୋଲି ମୁଁ ମଟର ଆଳୁ ବସାଇଦେଲି। ନାନା ଆସିଲେ ତାକୁ ତରକାରୀ କରିବେ। ମୋଠୁ ନାନା ଟିକେ ଭଲ ରୋଷେଇ କରନ୍ତି। କେତେ ବିରିରେ କେତେ ଚାଉଳ ମୋତେ ତ ଜଣା ନାହିଁ। ବିରି ପକଉ ପକଉ ଅଧିକ ପଡ଼ିଯାଇଛି। ସେଥିପାଇଁ ସୋଧୁ ପୁରା ନରମ, ପୁରା ହାଲକା ହେଇଯାଇଛି। ନାନା ଆସି ତରକାରୀ କଲେ। ଯେହେତୁ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣ ହେବ। ଖାଲି ଅଦା ଟମାଟୋ କିଛି ମସଲା ପକାଇ ତରକାରୀ ଆମର ଏବେ ପୁରା ରେଡ଼ି। ତା ଭିତରେ ମୋର ଅଲଗା କିଛି କାମ ଥିଲା, ମୁଁ ତାକୁ ସାରିଦେଲି। ଏବେ ନାନା ପିଠା କରୁଛନ୍ତି। ତା ଭିତରେ ସମସ୍ତଙ୍କୁ ଜଣ ଜଣଙ୍କୁ ଖାଇବାକୁ ଦେଲା ପରେ ସମସ୍ତଙ୍କ ଖାଇବା ସରିଗଲା। ମୁଁ ଦି ନାନା ସେଠି କିଛି କରିବା ଭିତରେ ମୁଁ ଚାହା ବସାଇଦେଲି। ଏବେ ଆମେ ସାଙ୍ଗ ହୋଇ ଖାଇବୁ। ସାଙ୍ଗ ହୋଇ ଖାଇବାର କିଛି ଅଲଗା ମଜା ଥାଏ। ଆପଣମାନେ ହିଁ ସାଙ୍ଗ ହୋଇ ଖାଉଥିବେ। ଏବେ ଚାହା ପିଇ ସାରିଲା ପରେ ଏବେ ଦ୍ୱିପହର ପାଇଁ ଡାଲମା ପାଇଁ ପରିବା ସବୁ ମୁଁ ଯୋଗାଡ଼ି ଦେଲି। ଆଜି ଆମର ଡାଲମା, ଭେଣ୍ଡି ଆଳୁ ଭଜା ହେବ। ନାନା ସେପଟେ ଡାଲମା ବସାଉଛନ୍ତି। ମୁଁ ଅରୁଆ ପାଇଁ ପାଣି ବସାଇଦେଲି। ଏବେ ଆମର ସବୁଦିନର କାମ ଆମେ ବସି ରାଶି ଲଡ଼ୁ କରୁ। ଆମ ଖୁଡ଼ି ଘର ଆମକୁ ପାଗ କରିଦିଅନ୍ତି। ଆମେ ତାକୁ ଲଡ଼ୁ କରି ତାଙ୍କୁ ଦେଉ। ତା ଭିତରେ ସମସ୍ତଙ୍କ ଖାଇବା ପିଇବା ଶେଷ। ଏବେ ଆମେ ନାନା ମୁଁ ବସି ଖାଇବୁ। ଅରୁଆ ଭାତ ଡାଲମା ସହ ଇଏ ପାଣି ନହେଲେ କୁଆଡ଼େ ଭାତ ଯିବ। ଆମେ ଦି ଯା ବସି ଖାଇବୁ, କାରଣ ମଝିଆ ଯା ପୁରୀ ଯାଇଛନ୍ତି। କିଛି ଅଳ୍ପ ଭାତ ଥିଲା, ନାନା ତାକୁ ଗୋଳେଇକି ମୋତେ ଅଳ୍ପ ଅଳ୍ପ କରି ଖୁଆଇଦେଲେ। ଖାଇସାରିବା ପରେ ଆସନ୍ତୁ ଦେଖିବା ଏବେ କାହା ଖାଇବା ପାଳେ। ଦେଖନ୍ତୁ ଏମାନଙ୍କୁ ଚିହ୍ନି ପାରୁଛନ୍ତି ତ? କିଛି ଖଇ ଭୋଗ ରହିଯାଇଥିଲା, ତାକୁ ଜନ୍ତାମାନେ ମିଶିକି ଖାଉଛନ୍ତି। ଯେହେତୁ ଖାଉଛନ୍ତି ମୁଁ ଆଉ ବାଡ଼ିଲିନି, କହିଲି ଖାଇଦିଅନ୍ତୁ। ସେମାନେ ଖାଉଥିବାର ଦେଖି ତାଙ୍କର ଟିକେ ଭିଡ଼ିଓ କରିଦେଲି। ଟିକେ ଭଲ ଲାଗିଲା ଭିଡ଼ିଓ କରିବା ପାଇଁ କରିଦେଲି। ଏବେ ସବୁ କାମ ସରିଲା ପରେ ଏବେ ଟିକେ ରୁମ୍କୁ ଆସିଲୁ, ଟିକେ ରେଷ୍ଟ ନେବୁ। ଆପଣମାନଙ୍କୁ ଯଦି ଏ ଛୋଟ ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।